ହ୍ୟାଲୋ, ନମସ୍କାର। ଶ୍ରୀକୃଷ୍ଣ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଭଲରେ ଥାଆନ୍ତୁ, ମୁଁ ଆଶା କରୁଛି। ମୁଁ ବି ଭଲରେ ଅଛି। ତ ଏବେଠୁ ମୁଁ ବ୍ଲଗ୍ ଆରମ୍ଭ କରୁଛି। ଶ୍ରୀ ମୋ ପାଖରେ ବସିଛି। କହିଦେଲ ହାଏ। ହାଏ କହିବନି, କାରଣ ଶୋଇକି ଉଠିଛି, ସେଥିଲାଗି କହୁନି। କହିଦିଅ ହାଏ, କହିଦିଅ, କହିଦିଅ। ସୁନା ପୁଅ ମୋର, କହିଦିଅ। ଶୋଇ ପଡ଼ିଲେ। କହିଦିଅ, କହିଦିଅ, କହିଦିଅ। କହିବନି, ଶୋଇକି ଉଠିଛି, ସେଥିଲାଗି କିଛି କହୁନି। ଏବେ ଯାଉଛି ରୋଷେଇ କରିବା। ସକାଳର କାମ ସବୁ ସରିଯାଇଛି, ଏବେ ହେଲା ରୋଷେଇ। ଚାଲନ୍ତୁ ରୋଷେଇ କରିବା। ଆଳୁ କୋବି ଝୋଳ ମସଲା ଆଳୁ କଷୁଛି। କୋବି ଭାଜିକି ଥୋଇ ଦେଇଛି, ପକେଇବି। ଏଇଟା ହେଉଛି କି ମୂଳା, ମୂଳା ଆଉ ଆଳୁ, ତାକୁ ସୋରିଷ ମସଲାରେ ସିଝେଇଛି। ତାପରେ ଫୁଟେଇବା ଆଉ ସିଝିଗଲା ପରେ। ଆଉ ଏ ହେଇଗଲାଣି। ଆଳୁକୁ ମୁଁ ଭାଜି ଦେଇଥିଲି, ଇଏ ସିଝିଯିବ ଏବେ। ସବୁ କାମ କରିବାକୁ ପଡ଼ୁଛି। ତାପରେ ହେଉଛି କି ଫୋନ୍ ନିଜେ ଧରିକି ନିଜେ ଭିଡ଼ିଓ ବନାଉଛି, କାରଣ ଘରେ କେହି ନାହାନ୍ତି ବନେଇବା ଲାଗି। ଛୋଟ ଛୁଆ ଦୁଇଟା ଅଛନ୍ତି, ଆଉ ସେଥିଲାଗି ମୁଁ କାହାକୁ ବି ଦେଇପାରୁନି ଭିଡ଼ିଓ ବନେଇବା ଲାଗି। ମୁଁ ନିଜେ ନିଜେ ଭିଡ଼ିଓ ବନେଇକି ନିଜେ ନିଜେ ଛାଡ଼ୁଛି। ତ ପ୍ଲିଜ୍, ଯେଉଁମାନେ ବି ମୋର ମାନେ ନୂଆ ନୂଆ ଯେଉଁମାନେ ବି ମୋ ଭିଡ଼ିଓକୁ ଦେଖୁଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆମ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ଜଣାନ୍ତୁ କମେଣ୍ଟରେ। ହେଉଛି କି ଆଳୁ କୋବି ଝୋଳ ହେବ, ତାପରେ ମୂଳାଟା ଭଜା ହେବ। ଛୁଆ ଦୁଇଟା ତ ସେଠି ଖେଳୁଛନ୍ତି, କ'ଣ କରୁଛନ୍ତି ଦେଖେ ଯାଇ। ଆଳୁଟା ଭାଜିକି ଗଲେ ମାନେ ତରକାରୀର ମାନେ ଟେଷ୍ଟଟା ବଢ଼ିଆ ଲାଗେ। ପ୍ରାୟ ଆମ ଘରେ ସିଝା ହେଇକି ହୁଏ, କାରଣ ଟିକେ ତେଲ କମ୍ ଖାଇବା ପାଇଁ ସିଝା ହେଇକି ହୁଏ। ତ ଆଜି ମୁଁ ଟିକେ ଭାଜିକି କରିଦେଇଛି। ସବୁବେଳେ ସିଝା ହୁଏ, ଆଜି ଟିକେ ଭାଜି ଦେଇଛି। ଆଉ ଦେଖିବା କ'ଣ କରୁଛନ୍ତି ଦୁଇ ଜଣ ଯାକ। କ'ଣ କରୁଛ? କ'ଣ ଗୋଟେ କରୁଛନ୍ତି। ବିଲାତି କାଟିକି ଥୋଇଛି ପକେଇବା ଲାଗି। ଆଳୁଟା ଟିକେ ସିଝିଗଲେ ପକେଇବି, କାରଣ ବିଲାତି ପକେଇଲେ ଆଳୁ ସିଝିବନି, ସେଥିଲାଗି ରଖିଛି। ଆପଣମାନଙ୍କର ନ୍ୟୁ ଇୟର୍ କେମିତି କଟିଲା, କମେଣ୍ଟରେ ଜଣେଇବେ। ରୋଷେଇ ରେଡ଼ି ହେଇଯାଇଛି। ଖାଇଥ ଖାଇବା ପାଇଁ ବାଢ଼ି ସାରିଲେଣି। କେତେ ପ୍ରକାର ଆଜି ହେଇଛି ଦେଖନ୍ତୁ। ଭାତ, ତାପରେ ହେଉଛି ଧନିଆ ଚଟଣି, ସେପଟେ ଡାଲି, ଏଠି ହେଉଛି ଆଳୁ ମୂଳା ଭଜା, କୋବି ଆଳୁ ଭଜା, ତାପରେ ହେଉଛି ଏଇଟା ହେଉଛି କଦଳୀ ଚଟଣି ଆଉ ଆଳୁ କୋବି ଝୋଳ। ଏଥର ଚାଲ ଖାଇବା। ଏବେ ଖିଆପିଆ ସରିଲା, ତାପରେ ହେଉଛି ବାସନ ଧୁଆଧୁଇ ସବୁ କାମ ସରିଲା। ତ ଏବେ ଆସିଲି, ଶ୍ରୀ ଶୋଇ ପଡ଼ିଛି। ଆସିଲା ପରେ ଟିକେ ଟିକେ ଏପଟ ସେପଟ ହେଉଥିଲା, ହେଲେ ଶୋଇଛି। ତାପରେ ଏବେ ତ କାମ ସରିଲାଣି। ତାପରେ ମୁଁ ଏଠି ଭିଡ଼ିଓଟିକି ଏଣ୍ଡ କରୁଛି। ପୁଣି କାଲି ଦେଖାହେବ ଆଉ ଗୋଟେ ବ୍ଲଗ୍ରେ। ଏବେ ରଖୁଛି। ଜୟ ଶ୍ରୀକୃଷ୍ଣ।